ମୁଁ ଯାଇଥିଲି ଆରଡ଼ି ଆରଡ଼ିରେ ଖାଇ ସାରିଲା ପରେ ପଣ୍ଡା ମାନେ ଆମର ପୂଜା କଲେ ଆଉ ପୂଜା କରିସାରିବା ପରେ ଭିଡ଼ିଓ ବନେଇଲୁ। ମୁଁ ଯାଇଥିଲି ମୋ ସ୍ତ୍ରୀର ସାଙ୍ଗ ଯାଇଥିଲା ଆଉ ଯାଇକି ସେଠି ଦୀପ ଜଳେଇକି ଘିଅ ଆଳତି କରିକି ମାର୍ଜନା କଲେ। କଲା ପରେ ସେଠିକାର ଭିଡ଼ିଓ ପୁରା ଦେଖାଉଛି, ପୁରା ଭ୍ୟୁ ଦେଖାଉଛି। ଆଉ ଆମ ପୁଅ ବସିକି ଅନଉଛି। ଆଉ ଏଠି ଆରଡ଼ି ମନ୍ଦିର ଭିତରକୁ ଟିକେ ଗଲି, ଯାଇକି ଦୋକାନରୁ କ'ଣ କିଣିବା ପାଇଁ ରାଗିକି ନେଇ ଆସିଲି। ଏଠିକାର ମନ୍ଦିର ଭିତରେ ଯାଇଥିଲି, ଥଣ୍ଡା ହେଇସାରିଲା ପରେ ଦର୍ଶନ କରିବାକୁ ଲାଇନ୍ ଲଗାଇବାକୁ ପଡ଼ିଲା। ଆଉ ନା ଏଠି ବା ଆଲାଉ ସବୁ, ଏଠି ଭିଡ଼ ହେଇଗଲେ ଲାଇନ୍ ଲଗେଇଥିଲେ କେତେ। ତାପରେ ଦର୍ଶନଟା ତ ଦେଖାଇ ପାରିବିନି, ଏଠି ମୋବାଇଲ ଆଲାଉ ଥିଲାନି। ଆଉ ସେଥିପାଇଁ ଦର୍ଶନ ମୋବାଇଲ ଲେଖା ହେଲା ମୋବାଇଲ ନିଷେଧ ବୋଲି। ସେଥିପାଇଁ ମୋବାଇଲଟା ପାଣି ବି ଭିଡ଼ିଓ ସୁଟ୍ କରୁ। ପାଣି ଦିଆଯିବ, ଗୁଡ଼ ବି ତାତୁଛି। ଆଉ ଏଠି ଗୋଟେ ସମୁଦ୍ର ପାଖକୁ ଆସିଥିଲୁ, ସମୁଦ୍ରର ଦେଖୁଥିଲୁ କେମିତି କ'ଣ ରାସ୍ତା ନାହିଁ ଯିବାକୁ। ଆଉ ଏଇଟା ସେଇ ଆରଡ଼ିର ଜାଗାଟା। ଆଉ ଏଠି ସବୁ ବୋଟ୍ରେ ଯିବା ଆସିବା କରୁଛନ୍ତି। ରାସ୍ତା ନଥିବାରୁ ସବୁ ବୋଟ୍ରେ ଯିବା ଆସିବା କରୁଛନ୍ତି। ଏ ଦେଖିକି ସବୁ ପଳେଇ ଆସିଲୁ। ଆଉ ହେଇଗଲା ଆମର ବ୍ଲଗ୍ ଭିଡ଼ିଓ। ଆଉ ସ୍କୁଟି ନେଇକି ପଳେଇ ଯାଇଥିଲୁ ଆରଡ଼ି ସିଧା। ଆଉ ବହୁତ ମଜା ହେଲା। ଆଉ ସେଠିକାର ଆରଡ଼ିର ଦୃଶ୍ୟ ସବୁ ଭ୍ୟୁଜ୍ ସବୁ ଯେଉଁ ଥିଲା, ବହୁତ ମଜା ଆସିଲା, ଏନ୍ଜୟ ଫୁଲ୍। ପାଣି ପାଇପ୍ ଯାଇଥିଲେ ସବୁ ଦେଖୁଛନ୍ତି। ଆଉ ସେ ଡଙ୍ଗାରେ କେମିତି ଆସୁଛନ୍ତି ଏପଟକୁ ପାରି ହେଇକି। ଏଇସବୁ ଥିଲା।